ପୋଷଣ ଅଭିଯାନର ଜନ ଆନ୍ଦୋଳନରେ ପ୍ରତିବର୍ଷ ପରି 9ରୁ 23 ଏପ୍ରିଲ ପର୍ଯ୍ୟନ୍ତ ପୋଷଣ ପକ୍ଷ ରାଜ୍ୟର ସମସ୍ତ ଅଙ୍ଗନବାଡ଼ିଠୁ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ପାଳନ କରାଯାଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ, ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି "सही पोषण देश रोशन" କି ବାର୍ତ୍ତା ଦେଇଛନ୍ତି। ଗୋଟିଏ ଗର୍ଭବତୀ ମାଆର ଉପଯୁକ୍ତ ଯତ୍ନ ନେଲେ ସେ ସୁସ୍ଥ ଶିଶୁଟିଏ ଜନ୍ମ ଦେଇପାରିବ। ଆଜିର ଶିଶୁ କାଲିର ଭବିଷ୍ୟତ ଏବଂ ଶିଶୁଟି ଜନ୍ମ ହେଲା ପରେ ତା'ର ଯତ୍ନ ନେବା, ଅଙ୍ଗନବାଡ଼ି କେନ୍ଦ୍ରର ସମସ୍ତ ସେବା ନେବା ପାଇଁ ପରାମର୍ଶ ଦେବା ଗୋଟିଏ ଅଙ୍ଗନବାଡ଼ି କର୍ମୀର ଦାୟିତ୍ୱ ରହିଥାଏ। ଯେପରି ଅଙ୍ଗନବାଡ଼ି କେନ୍ଦ୍ରରେ ଗର୍ଭବତୀ ମାଆକୁ ଟୀକା ଏବଂ ରାସନ ମିଳିଥାଏ, ସେପରି ଶିଶୁର ପ୍ରତି ମାସରେ ଓଜନ ଓ ବୟସ ଅନୁଯାୟୀ ଠିକ୍ ସମୟରେ ସମସ୍ତ ଟୀକା ନେଇପାରିବ, ସେ ଅଙ୍ଗନବାଡ଼ି କର୍ମୀ ପ୍ରତି ଘର ଘର ବୁଲି ପରାମର୍ଶ ଦେଇଥାଏ।